ମିଳିଲାନି ମହାପ୍ରୟାଣ ଗାଡ଼ି, ବାଇକ୍ରେ ବୋହି ନେଲେ ଶବ। ଗଜପତି ଜିଲ୍ଲା ଗୁମା ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପରିବାରକୁ ମେଡିକାଲ ପକ୍ଷରୁ ମହାପ୍ରୟାଣ ଗାଡ଼ି ଯୋଗାଇ ନ ପାରିବାରୁ ପରିବାର ଲୋକେ ବାଇକ୍ରେ ଶବ ବୋହି ନେଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ, ସେରଙ୍ଗ ଗ୍ରାମର 62 ବର୍ଷୀୟ ଚନ୍ଦ୍ରଧ୍ୱଜ ସିଂ ଗତକାଲି ଅସୁସ୍ଥ ହେବାରୁ ତାଙ୍କୁ ନିକଟସ୍ଥ ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଗୁରୁତର ହୋଇ ତାଙ୍କର ମୃତ୍ୟୁ ଘଟିଥିବା ଡକ୍ଟର ଆଲୋକ ଚନ୍ଦ୍ର ଦୋଷ ସୂଚନା ଦେଇଥିଲେ। ପରିବାର ଲୋକେ ଶବ ନେବା ପାଇଁ କାର୍ଯ୍ୟରତ କର୍ମଚାରୀଙ୍କୁ ଗୁହାରି କରିଥିବା ବେଳେ କୌଣସି ସୁବିଧା ମିଳିପାରିନଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଏକ ବାଇକ୍ରେ ମୃତ ଶରୀରକୁ ନେଇଥିବା ଏକ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରିଥିବା ମେଡିକାଲରୁ ଶବ ନେବା ପାଇଁ ସରକାର ନିଃଶୁଳ୍କ ଗାଡ଼ି ଯୋଗାଇ ଆସୁଛନ୍ତି। ହେଲେ ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଇଥିବା ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆମ ଗ୍ରାମ ସେରଙ୍ଗ, ପଞ୍ଚାୟତ ସେରଙ୍ଗ, ବ୍ଲକ ଗୁମା। ଆଜି ସକାଳୁ ମୋର ଅଜାର ଦେହ ଅସୁସ୍ଥ ଥିଲା। ଗୁମା ନେଇକି ଗଲୁ। ଗୁମା ନେଲା ପରେ ଅଜାଟା ଡେଡ୍ ହେଇଗଲା। ଡେଡ୍ ହେଲା ପରେ ଆମେ ମେଡ଼ିକାଲର କର୍ମକର୍ତ୍ତାକୁ କହିଲୁ ଯେ ଆଜ୍ଞା, ଗାଡ଼ିର କିଛି ସୁବିଧା ନାହିଁ କି, ଆମ୍ବୁଲାନ୍ସର ସୁବିଧା ନାହିଁ କି କହିବାରୁ ଆଜ୍ଞା କହିଲେ, ଗର୍ଭବତୀ ମହିଳାମାନଙ୍କ ପାଇଁ ସୁବିଧା ଅଛି ଆଉ ଏ ଡେଡ୍ ବଡି ପାଇଁ ସୁବିଧା ନାହିଁ, ତୁମେ ଗାଡ଼ି ମଗେଇକି ନେଇଯାଅ ବୋଲିକି କହିଲେ। ହେଲେ ଆମେ ଆଉ ଗାଡ଼ି ପାଇଁ ଦରାଣ୍ଡି ହେଇକି ବୁଲୁ, ଗାଡ଼ି ମିଳିନି। ବାଧ୍ୟ ହେଇକି ଆମେ ସେରଙ୍ଗ ଠାରୁ, ଗୁମା ଠାରୁ ସେରଙ୍ଗ ପର୍ଯ୍ୟନ୍ତ 8 କିଲୋମିଟର ବାଇକ୍ରେ ବାଧ୍ୟ ହେଇକି ଆମେ ଧରିକି ଆଇଲୁ। ଏଇଟା ପାଇଁ ଆଉ କିଛି ସାହାଯ୍ୟ କିଛି ନାହିଁ କି ନା ଆଉ ପ୍ରଶାସନ ମାନଙ୍କର ଏଠି କିଛି ଦାୟିତ୍ୱ ନାହିଁ କି ଆଉ କିଛି ନାହିଁ କି ଆଜ୍ଞା। ଏଇଟା ଏମିତି ଚାଲିଲେ କେମିତି ହେବ ଆଜ୍ଞା? ବହୁତ ଅସୁବିଧା ହେଉଛି।